ବନ୍ଧୁକଣ ଚଳିତ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ଆଜି ଅପରାହ୍ନ ସମୟରୁ ଆରମ୍ଭ ହେବ ଏହା ଏହି ବର୍ଷର ଶେଷ ସୂର୍ଯ୍ୟପରାଗ ଏବଂ ଏହା କାର୍ତ୍ତିକ ଅମାବାସ୍ୟା ଦିନ ଲାଗୁଥିବାରୁ ଏହାର ପ୍ରଭାବ ସମସ୍ତ ରାଶିମାନଙ୍କ ଉପରେ ରହିବ ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ସମୟରେ କିଛି କାମ କରିବା ପାଇଁ ବାରଣ କରାଯାଇଛି ଏହି ସୂର୍ଯ୍ୟପରାଗର ପାକ ନିଷେଧ ବା ହାଣ୍ଡି ଛାଡ଼ ଗତକାଲି ରାତ୍ରିରୁ ଆରମ୍ଭ ହୋଇସାରିଛି ଏବଂ ଏହା ପରାଗ ଛାଡ଼ିବା ପର୍ଯ୍ୟନ୍ତ ବା ସର୍ବମୋଖ୍ୟ ପ୍ରାପ୍ତ ହେବା ପର୍ଯ୍ୟନ୍ତ ମାନ୍ୟ ରହିବ ସୂର୍ଯ୍ୟାସ୍ତ ପରେ ଏହି ପରାଗ ମୋକ୍ଷପ୍ରାପ୍ତି ହେଉଥିବାରୁ ଏହାର ସୂତକ ସମୟ ବା ପାକ ନିଷେଧର ସମୟ ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ସକାଳ ପାଞ୍ଚଟା ବାଜି ଛୟାଳିଶ ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ ଏହି ସୂର୍ଯ୍ୟପରାଗ এক দীৰ্ঘতম সূৰ্যপৰাগ আম বায়ুমণ্ডলৰে অধিক প্ৰভাৱ পকাই পাৰে এই সূৰ্যপৰাগ মাহকাশৰে প্ৰায় কোডি মিনিট নকেণ্ড পৰ্যন্ত দৃশ্যমান হ'ব এবাৰ এব প্ৰা হ'ব বা পৰাগ ছাড়িব তাৰ আজিৰ এই ভিডিঅ' মাধ্যমেৰে আমি জানিবা যে পৰাগ ছাড়িব বা মোক্ষ প্ৰাফি হ'লপৰা কণ চবু কৰ ଏବଂ ପରାଗ କେଉଁ ସମୟରେ ଆରମ୍ଭ ହେବ କେଉଁ ସମୟରେ ଶେଷ ହେବ ଓ କେଉଁ ସମୟରେ ମୋକ୍ଷ ପ୍ରାପ୍ତି ହେବ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ତେବେ ଆସନ୍ତୁ ଜାଣିବା ବନ୍ଧୁକ ଏହି ସୂର୍ଯ୍ୟପରାଗର ଗ୍ରାସ ସମୟ ବା ପରାଗ ଆରମ୍ଭ ହେବାର ସମୟ ହେଉଛି ଆଜି ପଚିଶ ଅକ୍ଟୋବର ମଙ୍ଗଳବାର ଦିନ ଚାରିଟା ବାଜି ଛପନ ମିନିଟରୁ ଆରମ୍ଭ ହେବ ଏବଂ ଏହା ସନ୍ଧ୍ୟା ପାଞ୍ଚଟା ବାଜି ଷୋହଳ ମିନିଟ୍ରେ ଶେଷ ହେବ ଏହି ପରାଗ ମହାକାଶରେ ପ୍ରାୟ କୋଡ଼ିଏ ମିନିଟ୍ ଏବଂ ନଅ ସେକେଣ୍ଡ ପର୍ଯ୍ୟନ୍ତ ଲାଗି ରହିବ ଏହି ପରାଗ ପଚିଶ ତାରିଖ ମଙ୍ଗଳବାର ଦିନ ସନ୍ଧ୍ୟା ପାଞ୍ଚଟା ବାଜି ଷୋହଳ ମିନିଟ୍ରେ ମୋକ୍ଷପ୍ରାପ୍ତି ହେବ କିନ୍ତୁ ମୋକ୍ଷପ୍ରାପ୍ତି ସୂର୍ଯ୍ୟାସ୍ତ ସମୟରେ ଘଟୁଥିବାରୁ ଏହାର ପ୍ରଭାବ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଏହାର ସୂତକ ସମୟ ସମାପ୍ତ ହେବ ସୂତକ କାଳ ସମାପ୍ତି ହେବା ପରେ ସ୍ନାନ କାର୍ଯ୍ୟ କରି ସୂର୍ଯ୍ୟଦେବଙ୍କୁ ଦର୍ଶନ କରିଲା ପରେ ଯାଇ ଦେବକାର୍ଯ୍ୟ ଓ ରନ୍ଧନ କାର୍ଯ୍ୟ ଆରମ୍ଭ କରିପାରିବେ ଏବେ ଆସନ୍ତୁ ଜାଣିବା ପରାଗ ଛାଡ଼ିବା ପରେ ଆମକୁ କ'ଣ ସବୁ କରିବା ପାଇଁ ପଡ଼ିବ ନମ୍ବର ୱାନ୍ ପରାଗ ଛାଡ଼ିବା ପରେ ସର୍ବପ୍ରଥମେ ଗୃହକୁ ଝାଡ଼ୁ କରିବା ଉଚିତ ଏବଂ ଘରର ଅଳିଆ ଆବର୍ଜନାକୁ ବାହାରେ ଫୋପାଡ଼ି ଦେବା ଉଚିତ ନମ୍ବର ଟୁ ଏହାପରେ ସ୍ନାନ କରିବା ସହିତ ପିନ୍ଧାଲୁଗାକୁ ସଫା କରିନେବେ ଏବଂ ସଫା ଲୁଗା ପିନ୍ଧିବା ଉଚିତ ନମ୍ବର ଥ୍ରୀ ସୂର୍ଯ୍ୟଦେବଙ୍କୁ ସ୍ମରଣ କରି ଜଳ ଅର୍ପଣ କରିବା ଉଚିତ ଏପରି କରିବା ଦ୍ୱାରା ନବଗ୍ରହ ଦୋଷ ଖଣ୍ଡନ ହୋଇଥାଏ କାରଣ ସମସ୍ତ ଗ୍ରହମାନଙ୍କର ଚଳନ ସୂର୍ଯ୍ୟଦେବଙ୍କ ଅଧୀନରେ ହୋଇଥାଏ ନମ୍ବର ଫୋର୍ ଏହାପରେ ଘରର ପ୍ରତ୍ୟେକ ସ୍ଥାନରେ ଗଙ୍ଗା ଜଳ ଛିଞ୍ଚନ କରି ପବିତ୍ର କରିନେବା ଆବଶ୍ୟକ ନମ୍ବର ଫାଇଭ୍ ଠାକୁର ଘରକୁ ସଫା କରିବା ସହିତ ଦେବୀ ଦେବତାଙ୍କ ମୂର୍ତ୍ତିକୁ ଓଦା କପଡ଼ାରେ ସ୍ନାନ କରାଇ ନିଅନ୍ତୁ ଏବଂ ଏହାପରେ ଠାକୁର ପୂଜା ଆରମ୍ଭ କରନ୍ତୁ ନମ୍ବର ସିକ୍ସ ଏହାପରେ ଖାଦ୍ୟ ପ୍ରସ୍ତୁତ କରି ଭୋଜନ କରନ୍ତୁ ଏବଂ ନିଜର ସାମର୍ଥ୍ୟ ଅନୁସାରେ ଅସହାୟ ଲୋକମାନଙ୍କୁ ଖାଦ୍ୟ ଫଳମୂଳ ଆଦି ଦାନ କରନ୍ତୁ ଏମିତି କରିବା ବହୁତ ଶୁଭ ହୋଇଥାଏ ତେବେ ବନ୍ଧୁକ ଆପଣମାନେ ସୂର୍ଯ୍ୟପରାଗ ଛାଡ଼ିବା ପରେ ଏପରି କରିବା ଦ୍ୱାରା ଆପଣଙ୍କ ପରିବାର ସୁଖ ସମୃଦ୍ଧି ବଜାୟ ରହିଥାଏ ତେବେ ବନ୍ଧୁକ ଏଥିସହିତ ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ କାରଣରୁ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥାନରେ କେତେଟା ପରିବର୍ତ୍ତନ ଦେଖାଦେବା ପାଇଁ ଚାହୁଁଅଛି ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ି ରହୁଥିବା ବେଳେ କେତେକ ରାଶିମାନଙ୍କ ଉପରେ ଏହି ପରାଗର ଶୁଭ ପ୍ରଭାବ ପଡ଼ିବା ପାଇଁ ଚାହୁଁଅଛି ତେବେ ରାଶିଚକ୍ର ବାରକୋଟି ରାଶିମାନଙ୍କ ମଧ୍ୟରୁ ଏହି ଆଠଟି ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଶୁଭ ପ୍ରଭାବ ପଡ଼ିବା ପାଇଁ ଚାହୁଁଅଛି ସେହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ମେଷ ରାଶି ମିଥୁନ ରାଶି ସିଂହ ରାଶି ବିଛା ରାଶି ଧନୁ ରାଶି ମକର ରାଶି କୁମ୍ଭ ରାଶି ଏବଂ କର୍କଟ ରାଶି ଏଥିସହିତ ବୃଷ ରାଶି ତୁଳାରାଶି କନ୍ୟାରାଶି ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଅଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି ତେଣୁ ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ଏହି ସୂର୍ଯ୍ୟପରାଗ ସମୟରେ ଭଗବାନଙ୍କର ନାମ ଜପ କରିବା ଆବଶ୍ୟକ ତେବେ ବନ୍ଧୁ କ'ଣ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ ଧନ୍ୟବାଦ